ଆଜି ଆମେ ବନେଇବା ଚିକେନ୍ କଷା। ପ୍ରଥମେ ଆମେ ଗୋଟେ ମସଲା ରେଡ଼ି କରିବା। ମସଲା ପାଇଁ ପୋଦିନା ପତ୍ର, ରସୁଣ, ପାଣି, ତାପରେ ଗରମ ମସଲା ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ମସଲାକୁ ଜାରିଦେବା। ତା ଦେହରେ ଗୋଲମରିଚ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ମିଶାଇଦେବା। ଏ ସବୁକୁ ମିଶାଇ ସାରିଲା ପରେ ତାପରେ ଆମେ ଭଲ ଭାବେ ତାକୁ ପୁଣି ଥରେ ଜାରିଦେବା। ଜାରି ସାରିଲା ପରେ ଚିକେନକୁ ଭଲ ଭାବରେ ଧୋଇକି ପକାଇଦେବା କଢ଼େଇରେ। ତାକୁ ତାପରେ ସିଝିବାକୁ ଦେବା। କିଛି ସମୟ ପରେ ସିଝି ସାରିଲା ପରେ ତାକୁ ଭଲ ଭାବରେ ପାଣି ଦେଇକି ଫୁଟାଇ ଦେବା। ଚିକେନ ଜାରି ହେବା ପର୍ଯ୍ୟନ୍ତ ତାକୁ ଆମେ ଫୁଟାଉଥିବା। ତାପରେ ଫୁଟି ସାରିଲା ପରେ ଆମେ ତାକୁ ଧନିଆ ପତ୍ର ଦେଇ ବନେଇଦେବା। ଏ ମୋର କ'ଣ ଚିକେନ କଷା ବଦଳରେ ଚିକେନ ତରକାରୀ ହେଇଗଲା। ହଉ ହଉ, ଚଳେଇଦେବା ଆଉ।